ଏହାର ଟ୍ରିଟମେଣ୍ଟ ଆପଣ କରୁଛନ୍ତି, ବେଶୀ କଲର୍ କରୁଛନ୍ତି, ଆଉ ସ୍ମୋକିଂ ମଧ୍ୟ ବହୁତ ବଡ଼ କାରଣ ହୋଇଥାଏ। ଯଦି ମୁଁ ଆର ଟ୍ରିଟମେଣ୍ଟ କଥା କହିବି, ଯଦି ଜେନେଟିକ୍ କାରଣ ଅଛି ବା ଫ୍ୟାମିଲିରେ ଆପଣଙ୍କର ଏପରି କାର ଅଛି, ତାକୁ ରିଭର୍ସ କରିବା ପସିବଲ ନାହିଁ। ଆଉ ନ୍ୟୁଟ୍ରିସନ୍ ଡେଫିସିଏନ୍ସିରେ ଆପଣ ଡାଏଟ୍ରେ ଆଣ୍ଟି ଅକ୍ସିଡେଣ୍ଟ ଫୁଡ୍ସକୁ ନିଅନ୍ତୁ, ବାୟୋଟିନ୍ ରିଚ୍ ଫୁଡ୍ ନିଅନ୍ତୁ, ଆଇରନ୍ ରିଚ୍ ଫୁଡ୍ ନିଅନ୍ତୁ, କପର୍ ରିଚ୍ ଫୁଡ୍ ନିଅନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ଶୁଭମ ସି ସବତ। ପ୍ରି ମେଚୋର ଗ୍ରୋଇଂ ବା କମ୍ ଏଜ୍ରେ ଚୁଟି ପାଚି ଯିବା ଆଜିର ଡେଟ୍ରେ ଗୋଟେ ଲିଡିଂ ପ୍ରୋବ୍ଲେମ ବୋଥ୍ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ। ଆମ ବୟସ ବଢ଼ିବା ଗୋଟେ ନ୍ୟାଚୁରାଲ ପ୍ରୋସେସ, ବୟସ ବଢ଼ିବା ସାଙ୍ଗରେ ଆମ ଚୁଟି ପାଚିବା ମଧ୍ୟ ନ୍ୟାଚୁରାଲ ହୋଇଥାଏ। ଆମ ହେୟାର ଫଲିକଲ୍ସ ମଧ୍ୟରେ ମେଲାନୋସାଇଟ୍ସ ଥାଏ, ଯେଉଁଥିରୁ ମେଲାନିନ୍ ପିଗମେଣ୍ଟ ସିକ୍ରେସନ ହୋଇଥାଏ, ଯିଏ ଆମ ଚୁଟିକୁ ନ୍ୟାଚୁରାଲ କଲର ଦେଇଥାଏ। ଯେତେବେଳେ ଆମ ବୟସ ବଢ଼ିବାରେ ଲାଗେ, ମେଲାନିନ୍ର ପ୍ରଡକ୍ସନ ମଧ୍ୟ କମିଯାଏ, ଯାହାଦ୍ୱାରା ଧୀରେ ଧୀରେ ଆମର ଚୁଟି ହ୍ୱାଇଟ୍ କିମ୍ବା ଗ୍ରେ ହେବାରେ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କ ବୟସ 30 ବା ତା ପୂର୍ବରୁ, ଇଭେନ୍ ଯଦି ଆପଣ ଟିନେଜର୍, ସେ ଜାଗାରେ ଯଦି ଚୁଟି ପାଚି ଯାଉଛି, ଏହାକୁ ଆମେ ପ୍ରି ମେଚୋର ଗ୍ରୋଇଂ ବା କମ୍ ଏଜ୍ରେ ଚୁଟି ପାଚିବା କହିଥାଉ। ବେସିକାଲି ଆର ତିନିଟା ମେନ୍ କାରଣ ଥାଏ, ଜେନେଟିକ୍ ବା ଫ୍ୟାମିଲି ହିଷ୍ଟ୍ରି ଉପରେ, ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଯେମିତିକି ଭାଇଟାମିନ୍ ହଉ, ମିନେରାଲ୍ସ ହଉ, ଭାଇଟାମିନ୍ B12, ତା ସହିତ ଷ୍ଟ୍ରେସ୍ ମଧ୍ୟ ଗୋଟେ କାରଣ ହୋଇଥାଏ। ଆ ସହ ମଧ୍ୟ ମଲ୍ଟିପଲ୍ କାରଣ ଅଛି, ଯେମିତି ହାଇପୋଥାଇରଏଡିଜମ୍ ହେଇପାରେ, କୌଣସି ପ୍ରକାର ହେୟାର ଟ୍ରିଟମେଣ୍ଟ ଆପଣ କରୁଛନ୍ତି, ବେଶୀ କଲର୍ କରୁଛନ୍ତି, ଆଉ ସ୍ମୋକିଂ ମଧ୍ୟ ବହୁତ ବଡ଼ କାରଣ ହୋଇଥାଏ। ଯଦି ମୁଁ ଆର ଟ୍ରିଟମେଣ୍ଟ କଥା କହିବି, ଯଦି ଜେନେଟିକ୍ କାରଣ ଅଛି ବା ଫ୍ୟାମିଲିରେ ଆପଣଙ୍କର ଏପରି କାର ଅଛି, ତାକୁ ରିଭର୍ସ କରିବା ପସିବଲ ନାହିଁ। ଆଉ ନ୍ୟୁଟ୍ରିସନ୍ ଡେଫିସିଏନ୍ସିରେ ଆପଣ ଡାଏଟ୍ରେ ଆଣ୍ଟି ଅକ୍ସିଡେଣ୍ଟ ଫୁଡ୍ସକୁ ନିଅନ୍ତୁ, ବାୟୋଟିନ୍ ରିଚ୍ ଫୁଡ୍ ନିଅନ୍ତୁ, ଆଇରନ୍ ରିଚ୍ ଫୁଡ୍ ନିଅନ୍ତୁ, କପର୍ ରିଚ୍ ଫୁଡ୍ ନିଅନ୍ତୁ, ସିଲିନିୟମ୍ ଜାତୀୟ ଜିନିଷ ନିଅନ୍ତୁ, ଓମେଗା 3 ଜିଙ୍କ ଜାତୀୟ ଜିନିଷକୁ ନିଅନ୍ତୁ। ଆପଣ ମସରୁମ୍, ପନିର, ସୋୟାବିନ୍, ତା ସହିତ ମିଲ୍କ ପ୍ରଡକ୍ଟ, ଦହି, ଏସବୁ ଜିନିଷକୁ ନେଇପାରିବେ। ଫ୍ରୁଟ୍ସ ଆଉ ଭେଜିଟେବୁଲ ମଧ୍ୟ ଖାଆନ୍ତୁ। ନମ୍ବର 3 ହେଲା, ମୁଁ ଗୋଟେ କାଢ଼ା କଥା ସବୁବେଳେ କହିଥାଏ, 50 ଗ୍ରାମ ଆମ୍ଲା ନିଅନ୍ତୁ, 40 ଗ୍ରାମ ଭୃଙ୍ଗରାଜ ନିଅନ୍ତୁ, 30 ଗ୍ରାମ ଗିଲୋୟ ନିଅନ୍ତୁ, 20 ଗ୍ରାମ ବ୍ଲାକ୍ ସିସମ ନିଅନ୍ତୁ, ଆଉ 10 ଗ୍ରାମ ପିପଲିକୁ ମିକ୍ସ କରି ଗ୍ରାଇଣ୍ଡ କରିଦିଅନ୍ତୁ। ସେଥିରୁ ଗୋଟେ ଚାମଚ ଗରମ ପାଣି ମଧ୍ୟରେ କାଢ଼ା ବନି ପ୍ରତିଦିନ ଇଭିନିଂରେ ଯଦି ପିଉଛନ୍ତି, ଇଏ ମଧ୍ୟ ଆପଣଙ୍କୁ ବେଷ୍ଟ ରିଜଲ୍ଟ ଦେଇଥାଏ। ନମ୍ବର 4 ହେଲା, ଆଜିର ୟଙ୍ଗ ଜେନେରେସନ ପିଲାମାନେ ହେୟାର ଅଏଲ ଲଗେଇବା ଭୁଲି ଗଲେଣି, ତ ସ୍କାଲ୍ପରେ ବ୍ଲଡ୍ ସର୍କୁଲେସନ କେମିତି ହେବ, ହେୟାରକୁ ପ୍ରପର ନାରିଶମେଣ୍ଟ କେମିତି ମିଳିବ, ସେଥିପାଇଁ ଆପଣ ଦିନେ ଛାଡ଼ି ଦିନେ ଭୃଙ୍ଗରାଜ ବେଷ୍ଟ ହେୟାର ଅଏଲ ମଧ୍ୟରେ କିଛି ଆମ୍ଲା ଅଏଲକୁ ଆଡ୍ କରି ରାତିରେ ଲଗାନ୍ତୁ, ଆଉ ସକାଳେ ତାକୁ ଧୋଇଦେବେ। ହେୟାର ଅଏଲକୁ ରାତିରେ ଚୁଟିରେ ଆଉ ସ୍କାଲ୍ପରେ ଭଲସେ ମସାଜ କରନ୍ତୁ, ସକାଳେ ନର୍ମାଲ ପାଣିରେ ଧୋଇଦେବେ। ନମ୍ବର 5 ହେଲା, ଗୋଟେ ହେୟାର ମାସ୍କ ଲଗାନ୍ତୁ, ଦହି ମଧ୍ୟରେ ହିବିସ୍କସ୍ ପାଉଡର ବା ମନ୍ଦାର ପାଉଡରକୁ ଆଡ୍ କରି ସେଇ ପେଷ୍ଟକୁ ଆପଣଙ୍କ ଚୁଟିରେ ଲଗାନ୍ତୁ, 20-25 ମିନିଟ ପରେ ହାଲକା ଗରମ ପାଣିରେ ଧୋଇଦେବେ। ଆ ସହ ଆପଣ ଅଶ୍ୱଗନ୍ଧାକୁ ନିଅନ୍ତୁ, କାରଣ ଷ୍ଟ୍ରେସ୍ ବହୁତ ବଡ଼ କାରଣ ହୋଇଥାଏ ପ୍ରି ମେଚୋର ଗ୍ରୋଇଂର, ଷ୍ଟ୍ରେସ୍ରୁ କର୍ଟିସୋଲ ରିଲିଜ୍ ହୋଇଥାଏ, ଯିଏ ଆପଣଙ୍କ ଏଜିଂ ପ୍ରୋସେସ୍କୁ ସ୍ପିଡ୍ କରିଥାଏ, ସେଥିପାଇଁ ଆପଣ ଅଶ୍ୱଗନ୍ଧା ନିଅନ୍ତୁ। ପ୍ରି ମେଚୋର ହେୟାର ଗ୍ରୋଇଂକୁ ଯଦି ଷ୍ଟପ୍ କରିବାର ଅଛି, ଆପଣଙ୍କୁ ଡାଏଟ୍ ଆଉ ଲାଇଫ୍ ଷ୍ଟାଇଲ୍ରେ ମୋଡିଫିକେସନ କରିବାକୁ ପଡ଼ିବ, ଷ୍ଟ୍ରେସ୍ ଆଉ ଆକ୍ଟିଭ୍ ଲାଇଫ୍ ନେବାକୁ ପଡ଼ିଥାଏ, ତା ସହ ନିଜକୁ ନିଜେ ଗୋଟେ ଲଭିଂ କେୟାର ଦେବାକୁ ପଡ଼ିଥାଏ।